राइट टू साइड हाँ से दुई लोग পুরা বন্ধু খেলার
ಮಾರ್ತಿಲ್ಲ ಗಾರೆ ದೇಗಿ ದೇಗಿ ಮಾರ್ತಿಲ್ಲ ಮಾಯ ಕಬ್ಬು ಅಂತ ಕೂಡಲ್ಲ ಕೈ ಕೈ ଦୁଇ ଜଣ ରାଇଟ୍ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଆମ ମାଟା ଛାଡ଼ିଲାନି ସର୍ଭିସ୍ ରେ ଆଜି ଥିଲେ ଜିତିଲେ ହେଲା ସର୍ଭିସ୍ ଲଗା ଛାଡ଼ ହଁ ତାପରେ ଛାଡ଼ ବଡି ଗରମ ହେଇଗଲା ହେଲା ଶଙ୍କର ସେ ମାରା ପଛରେ ହେଇଗଲା ବଡି ଗରମ ହେଇଗଲା ଲାଇନ୍ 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 ଅଡ଼ିଆ କିଣି ଦେବ ଦୁଇ ଦୁଇ ହେଇଗଲା ସିଟିଆ ମାରବେ ହାତ ଧରଲେ ସିଟିଆ ମାରି ନ ପାରିଲେ ପୋଜିସନ ଚେଞ୍ଜ ହେଇ ଆସିକରି ମାରବ ତ ମାରିଲେ
চুপচাপ কে মার বিপিন কি সেটা
Hey!
Yeah.